ନମସ୍କାର ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ମୋର ଲର୍ଣ୍ଣିଂ ଟେମ୍ପଲ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଓଡ଼ିଶାବାସୀମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ବିଶେଷ କାର୍ଯ୍ୟକ୍ରମ ସହିତ। ଆଜ୍ଞା, ଏମିତି ଗୋଟିଏ ଘର କୁହନ୍ତୁ, କେଉଁ ଘରେ କୌଣସି ରୋଗୀ ନଥିବେ? ହଁ ଆଜ୍ଞା, ଏଇଟା ସତ କଥା। ଯେଉଁଠି ଆପଣ ଯାଆନ୍ତୁ, ଯାହାକୁ ଦେଖନ୍ତୁ, କେହି ନା କେହି ଯେକୌଣସି ଗୋଟେ ରୋଗରେ ଆକ୍ରାନ୍ତ ହେଇଥିବ। ଦେଖିବା ଯଦି ଏଇଭଳି ବହୁତ ରୋଗ ମଧ୍ୟରୁ ଡାଇବେଟିସ୍ ହେଉଛି ଯେମିତି ଗୋଟିଏ ରୋଗ, 100ରୁ 90% ଲୋକ ତ ନିଶ୍ଚିତ ଭାବରେ ଡାଇବେଟିସ୍ ରୋଗରେ ପୀଡ଼ିତ ହେଉଛନ୍ତି। ସେଇ ଡାଇବେଟିସ୍ ରୋଗଟି ତ କେବଳ ଗୋଟିଏ ରୋଗ ନୁହେଁ, ସେ ଗୋଟିଏରୁ ଆଉ ଗୋଟିଏ ରୋଗକୁ ରୂପାନ୍ତରିତ ହେଉଛି। ଯେମିତି କହିବା, ଯଦି ଡାଇବେଟିସ୍ ରୋଗ ହେଲା, କିଛି ବର୍ଷ ପରେ ସିଏ ଆମର ଆଖି ହେଉ, କିଡ଼ନୀ, ଲିଭର, ହାର୍ଟ, ଏଇଭଳି ପ୍ରତ୍ୟେକ ପ୍ରତିଟି ଅଂଶକୁ ସେ ଖରାପ କରିଦେଇଥାଏ। ତ ସେଥିପାଇଁ ଆମକୁ ଡାଇବେଟିସ୍ ରୋଗରୁ କେମିତି ମୁକ୍ତି ମିଳିବ, ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର। ଆଉ ଡାକ୍ତରଙ୍କର ପରାମର୍ଶ ମଧ୍ୟ ସମସ୍ତେ ନେଉଛନ୍ତି। ସେଥିପାଇଁ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି, ବହୁତ କଷ୍ଟ ମଧ୍ୟ ଆମେ ପାଉଛନ୍ତି। କେଉଁ ମୁହୂର୍ତ୍ତରେ କ'ଣ ହେଇଯିବ, ସେ କଥା ଆମେ ଜାଣିନାହାନ୍ତି। ତ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଯଦି ପ୍ରଥମରୁ ଆମେ ସଚେତନ ହେବା, ତାହେଲେ ଯେଉଁ ଆମେ କହୁଛନ୍ତି ଡାଇବେଟିସ୍ ରୋଗ, ସେ ନିଶ୍ଚିତ ଭାବେ ଆମେ ତା'ଠୁ ଦୂରେଇ ରହିପାରିବା। ସେଠି ହେଉଛି ଆମେ ବହୁତ ପରିମାଣରେ ମିଠା ଖାଉଛନ୍ତି। ତେଲ ଖାଆନ୍ତୁ ଆପଣ କିମ୍ବା କୌଣସି ପ୍ରକାର ମିଠା ଜାତୀୟ ଖାଦ୍ୟ ଖାଆନ୍ତୁ, ଆମେ ସବୁ ଖାଇଲେ, ଛୋଟରୁ ଆରମ୍ଭ କରି ଚକୋଲେଟ୍, ଆଇସ୍କ୍ରିମ୍, ସବୁ ପ୍ରକାର ଖାଦ୍ୟ ଏମିତି ଖାଉଛନ୍ତି। ବୃଦ୍ଧ ହେବା ପର୍ଯ୍ୟନ୍ତ ବି ଆମେ ସେଇ ଖାଦ୍ୟ ଖାଉଛନ୍ତି। କିନ୍ତୁ ଯଦି ଆମେ ଘରେ କଲରା ଭାଜିବା କିମ୍ବା କୌଣସି ନିମ୍ବ କଢ଼ ହେଉ, ଏଇସବୁ ଜିନିଷ ଯଦି ଆମେ କରୁ, ତ କୌଣସି ଲୋକ, ମାନେ ଅଧିକାଂଶ ଲୋକ ତାକୁ ପସନ୍ଦ କରନ୍ତିନି ଖାଇବା ପାଇଁ। କିନ୍ତୁ ସିଏ ଏତେ ପଇସା ଆମେ ଖର୍ଚ୍ଚ କରୁଛନ୍ତି, କ'ଣ ଗଛରେ ପତ୍ର ହେଇଛି, ନିମ୍ବ ପତ୍ରଟେ ଖାଇପାରିବାନି? ଗୋଟେ କଲରା ଭାଜି ଖାଇପାରିବାନି, ଯେଉଁଟାକି ଆମ ଦେହ ପାଇଁ ଅତ୍ୟନ୍ତ ଭଲ? କଥାରେ ଅଛି ଆଜ୍ଞା, ଖାଇବ ପିତା ଗାଇବ ଗୀତା। ତେଣୁ ଏଇ ପିତା ଆମ ଦେହ ପାଇଁ କେତେ ଉପକାରୀ, କେବଳ ଯେ ଡାଇବେଟିସ୍ ରୋଗ ନୁହେଁ, ବିଭିନ୍ନ ପ୍ରକାରର ଚର୍ମଜନିତ ରୋଗ, ଯେମିତି କାଛୁ କୁଣ୍ଡିଆ, ଏମିତି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଅଛି, ଯାହାଠାରୁ ଆମେ ରକ୍ଷା ପାଇପାରୁ କେବଳ ଏହି ପିତା ମାଧ୍ୟମରେ। ଆପଣ ତ ନିମ୍ବ ଗଛ ଦେଖିଥିବେ ସମସ୍ତେ, କଲରା ମଧ୍ୟ ସମସ୍ତେ ଦେଖିଥିବେ, କଲରା ପତ୍ର ବି ଖାଉଥିବେ ସମସ୍ତେ। ଆଜି ଗୋଟିଏ ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଗଛଟି ଆଜ୍ଞା ଦେଖନ୍ତୁ, ତାର ଦେଖନ୍ତୁ, ଏଇଗୁଡ଼ା ତାର ଏ ଯେଉଁ ଅଛି ପତଳା କାଣ୍ଡ ଦେଖନ୍ତୁ ତାର ଯେଉଁ ଅଛି, କିମ୍ବା ଯେଉଁଟା ଆମର କହୁଛନ୍ତି ଗ୍ରୀନ୍ କଲର୍, ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ହେଉଛି ଗ୍ରୀନ୍ କଲର୍। ଇଏ ଦେଖନ୍ତୁ, ବହୁତ ମଜବୁତ, ଟାଣ। ଆଉ ଏ ପତ୍ରଟି ଦେଖନ୍ତୁ, ଆପଣ ଦେଖିଲେ ଚିହ୍ନି ପାରିବେ, ଇଏ ହେଉଛି ଭୂଇଁ ନିମ। ଆକୁ କ'ଣ କୁହନ୍ତି? ଭୂଇଁ ନିମ। ଦେଖିପାରୁଥିବେ କେତେ ଗଛ ବି ଲମ୍ବା ଅଛି, ବହୁତ ଲମ୍ବା ଅଛି। ହେଲେ ତାର ମୂଳ ମଧ୍ୟ ଅଛି। ମୁଁ ତାକୁ ପୁରା ମୂଳରୁ ଉପାଡ଼ିକି ଆଣିଛି। ଆଜ୍ଞା ଦେଖନ୍ତୁ, ଇଏ ଭୂଇଁ ନିମ ହେଉଛି ବହୁତ ପିତା, ନିମ୍ବ ପତ୍ରଠୁ ବି ଆହୁରି ପିତା। ଏ ଗଛ ସହଜରେ ସବୁ ଜାଗାରେ ମିଳେନି। ଯଦି ଆପଣଙ୍କୁ ଏଭଳି କିଛି ଗଛ ମିଳୁଛି କେଉଁ ଜାଗାରେ, ଦେଖନ୍ତୁ ଏଇଭଳି ଯଦି, ଏଇଟା ବହୁତ ଟାଣ, ଷ୍ଟେମ୍ଟା ବହୁତ ଟାଣ ଦେଖନ୍ତୁ। ତ ଏଇଭଳି ଯଦି ଗଛ ମିଳୁଛି, ଆପଣ ଆଣିକି ତାକୁ ପାଣିରେ ସିଝେଇକି ହଉ କିମ୍ବା ଆପଣ ତାକୁ ସିଧାସଳଖ ଭାବରେ ପତ୍ରକୁ କାମୁଡ଼ିକି ମଧ୍ୟ ଖାଇପାରିବେ। ଆପଣ କିଛି ଦିନ ଏଇଟା ଖାଆନ୍ତୁ, ଦେଖିବେ ଆପଣଙ୍କର ଡାଇବେଟିସ୍ ହେଉ କିମ୍ବା କୌଣସି ଚର୍ମ ରୋଗ ହେଉ, କିଛି କିଛି ମାତ୍ରାରେ, ମାନେ ଆମେ ତ କହିବାନି ଯେ ଡାଇବେଟିସ୍ ରୋଗ ପୁରା ଭଲ ହେଇଯିବ ତାକୁ। ୟାକୁ ଆମେ ଯଦି ପୂର୍ବରୁ ଆମେ କେବେ ଖାଇଥାନ୍ତେ, ୟୁଜ୍ କରିଥାନ୍ତେ, ମାନେ କୌଣସି ଡାଇବେଟିସ୍ ରୋଗ ହେଉ କି ନ ହେଉ, ଯାହା ହେଉ କି ନ ହେଉ, କିନ୍ତୁ ପ୍ରତି ସପ୍ତାହକୁ ଥରେ ଆମେ ଏହାକୁ ସିଝେଇ, ପାଣିରେ ସିଝେଇ ଅଧା ଗ୍ଲାସ୍ ପାଣି ଯଦି ଆମେ ତା'ର ପିଇବା ପ୍ରତି, ମାନେ ପ୍ରତ୍ୟେକ ସପ୍ତାହରେ, ସପ୍ତାହକୁ ଥରେ, ତ ଦେଖିବେ ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ। କୌଣସି ପ୍ରକାର କହିଲେ ବିଶେଷ କରି ଡାଇବେଟିସ୍ ଆଉ ଚର୍ମଜନିତ ସମସ୍ୟା ହେବ ନାହିଁ। ତ ଦେଖନ୍ତୁ, ଏଠି କିଛି ଜାଗାରେ ମୁଁ, ଆପଣ ଦେଖିପାରୁଛନ୍ତି, କିଛି ପତ୍ର ମୁଁ ପାଣିରେ ତାକୁ ଧୋଇକି ରଖିଛି। ଆଉ ଏଇଟା ମଧ୍ୟ ମୁଁ ଆଣିଛି ଆପଣଙ୍କୁ। ଏ ଗଛକୁ ମଧ୍ୟ ଛୋଟ ଛୋଟ କରିକି ୟାକୁ ମୁଁ ଏଥିରେ ଧୋଇ ଦେଉଛି। ଦେଖନ୍ତୁ ଆଜ୍ଞା, ଏ ପତ୍ରକୁ ମୁଁ ସବୁ ଏମିତି ପାଣିରେ ଛୋଟ ଛୋଟ ଖଣ୍ଡ କରିକି ଧୋଇ ଦେଇଛି। ଆପଣ ୟା ନାଁ ଜାଣିଛନ୍ତି, ମୁଁ କହିଲି, ୟା ନାଁ ହେଉଛି ଭୂଇଁ ନିମ। ଏ ପତ୍ରକୁ ଆପଣ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କ'ଣ କରିବେ, ଗୋଟେ ଜାଗାରେ ଧୋଇଦେବେ। ଏ ପତ୍ରକୁ ଧୋଇ ସାରିଲା ପରେ ଆମେ ତାକୁ ଏଥିରୁ କାଢ଼ି ଆଉ ଗୋଟେ ଭଲ ଜାଗାରେ ଗୋଟେ ଗ୍ଲାସ୍ ପାଣିରେ ଦେଖନ୍ତୁ ଦବା। ଗୋଟେ ଗ୍ଲାସ୍ ପାଣିରେ ମୁଁ ଏ ପତ୍ରକୁ ଦେଇ ତାପରେ ପ୍ଲେଟ୍ଟାକୁ ମୁଁ ଘୋଡ଼େଇ ଦେଲି। ମୁଁ ଆକୁ ନେଇ ଏମିତି ଗୋଟେ ଚୁଲା ଦେଖନ୍ତୁ, ଚୁଲା ଅଛି, ସେ ଚୁଲାରେ ଆପଣ କେମିତି କମ୍ ନିଆଁ ଅଛି ଦେଖନ୍ତୁ, କମ୍ ଆଞ୍ଚରେ ଆପଣ ତାକୁ ଦେଖନ୍ତୁ। ଏଥିରେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି, ଆପଣ ଯଦି ଅଧିକା ଦେଇପାରିବେ। 3-4ଟା ଗଛ ଦେଇଛି, 3-4ଟା ଗଛରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ୟାକୁ କମ୍ ଆଞ୍ଚରେ ମୁଁ ଆକୁ ଘୋଡ଼େଇ ଦେଲି। ହେଲା କିଛି ସମୟ ପରେ, ଇଏ କିଛି ସମୟ ଫୁଟିଲା ପରେ ଆଉ ଟିକେ ଆପଣ ପାଣି ଦେଇଦେବେ। ତାପରେ ୟାକୁ ଆଣିକି ଆପଣ ଥଣ୍ଡା କରିବେ, ତା ପରଦିନ ସକାଳେ କୁ ପିଇବେ। ଦେଖିବେ ଆପଣ ଏଇ ପତ୍ରକୁ ବ୍ୟବହାର କରିସାରିଲା ପରେ ଦେଖିବେ କେତେ ପରିବର୍ତ୍ତନ ଆପଣଙ୍କ ଭିତରେ ଆସୁଛି, ଆଉ ଆପଣଙ୍କ ରୋଗ ଯେଉଁ ଅଛି, ଡାଇବେଟିସ୍ ହେଉ କିମ୍ବା କୌଣସି ଚର୍ମଜନିତ ସମସ୍ୟା ଅଛି, ନିଶ୍ଚିତ ଭାବରେ ଦୂର ହେଇଯିବ। ଆପଣ ଥରେ ନିଶ୍ଚୟ କରି ଦେଖନ୍ତୁ। ଯଦି ଏ ଗଛର ପତ୍ର ଆପଣଙ୍କୁ ମିଳୁନି, ତାହେଲେ ଆପଣ ତା ନାଁ କହିବେ, ଯାହାର ମାନେ ଯେଉଁମାନଙ୍କର ବାଡ଼ିରେ ଏସବୁ ପତ୍ର ଥିବ, ସେ ଆପଣଙ୍କୁ ନିଶ୍ଚୟ ଦେବେ। ତ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।